ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ଗାଦି ନବୀକରଣ ପାଇଁ ଯେଉଁ 172 କୋଟି ଟଙ୍କା ଆସିଛି, ସେଥିରୁ କିଛି ଏଇ ଯେଉଁ ବଡ଼ ପୋଖରୀଟି ଥିଲା, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବଡ଼ ପୋଖରୀ ଗାଦି ମନ୍ଦିରକୁ ଲାଗିକିରି ଅଛି, ଏଟାକୁ ନୂତନ ଭାବେ ତଡ଼ା ଯାଇଛି। ପାଖାପାଖି 5 ଫୁଟ ଭଳିଆ ଭିତରକୁ ତଡ଼ା ଯାଇଛି। ଏଇଠି ଦେଖନ୍ତୁ, ଦଲକରେ କୌପୀନଧାରୀ ମହିମା ସମାଜର କାମ ଏତିକି ବାଟ ଗଲାଣି। ବାହାରେ ଭଜନ ମଣ୍ଡପ ତିଆରି ହେଉଛି। ବନ୍ଧୁମାନେ, ଚାଲନ୍ତୁ ଯିବା। ମହିମା ଗାଦି କାଲିଠାରୁ ଆରମ୍ଭ ହୋଇଗଲାଣି। ପ୍ରଥମ ବେଢ଼ା ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏଇ ଦେଖନ୍ତୁ, ଗାଦି ମନ୍ଦିରର ଉତ୍ତର ଦିଗ ପଟକୁ ଘର ତିଆରି ହେଉଛି। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଏଇ ଦେଖନ୍ତୁ, ନୀତି ପାଇଁ ପିତ୍ତଳ ଗରାରେ ଜଳ ଯାଉଛି। ଇଏ ହେଉଛି ମହିମା ଗାଦିର ଦୃଶ୍ୟ। ବନ୍ଧୁମାନେ, ଦେଖନ୍ତୁ, କେତେ ବଡ଼ ମେସିନ୍ ଗୋଟେ ଆସିଲାଣି ଭାରି ମହିମା ଗାଦି କାମ ହେବା ପାଇଁ। ଏଇ ଯେଉଁ ପ୍ରଥମ ବେଢ଼ାଟା ଆପଣମାନେ ଦେଖୁଛନ୍ତି, ଏଇଟା ଭଙ୍ଗାଯିବ ଏବଂ ଗାଦି ମନ୍ଦିର ଏମିତି ଥିବ। ଗାଦି ମନ୍ଦିର ବାହାରେ ଆଉ ଗୋଟେ ସୁନ୍ଦର ମନ୍ଦିରଟି ତା ଉପରକୁ ଏମିତି ଘୋଡ଼େଇଲା ଭଳିଆ ତିଆରି ହେବ। ଗାଦି ମନ୍ଦିର ଉପରେ ଆଉ ଗୋଟେ ମନ୍ଦିର ତିଆରି ହେବ। ଏଇ ଦେଖନ୍ତୁ, ଏଇ ନୂଆ ମେସିନ୍ଟି ଆସିଛି। ଇଏ ହେଉଛି ଘଣ୍ଟା। ଏଇ ମେସିନ୍ଟି ଥୁଆ ହେଇଛି। କିଛି ଦିନ ଭିତରେ ଆରମ୍ଭ ହେଇଯିବ। ଏଇଟା ସବୁ ତଡ଼ାଯିବ, ତା ଭିତରେ ପାଇପ୍ ଲାଗିବ। ବନ୍ଧୁମାନେ, ଆଉ କିଛି ଦିନ ଭିତରେ ଗାଦି ମନ୍ଦିର କାମ ଆରମ୍ଭ ହେଇଯିବ। ଆଜି ହେଉଛି 19 ତାରିଖ, ମେ 19। ଏଇ ଦେଖନ୍ତୁ, ଯେଉଁଠି ବକଳ ନିଅନ୍ତି ବାବାମାନେ, ସୁନାର ଚାମର ସବୁ ଥୁଆଯାଏ, ସେଇ ସ୍ଥାନଟି ଭାଙ୍ଗି ଦିଆଯାଇଛି। ଏଇ ଯେଉଁ ବାଟଟା ଆପଣମାନେ ଦେଖୁଛନ୍ତି, ଏଇ ବାଟ ଗୋଟେ ଭାଙ୍ଗି ଦିଆଯାଇଛି। ଏଇ ଭଙ୍ଗା ବାଟ ଦେଇ ଯେଉଁ ବଡ଼ ଗାଡ଼ିଟି ଆସିଛି। ଏଇ ଦେଖନ୍ତୁ, ଗାଦି ମନ୍ଦିର ଭିତରେ ଯେଉଁ ପଥର ଗୁଡ଼ିକ ସବୁ ଥିଲା, ତାକୁ ଗୋଟି ଗୋଟି ତାଡ଼ିକିରି ବାହାର କରାଯାଉଛି। ଇଏ ହେଉଛି ଯେଉଁ ସୁନା ରୂପା ଛତା ସବୁ ଯାତ୍ରା ସମୟରେ ରଖାଯାଏ, ସେଇଟା ଭଙ୍ଗା ହେଇଛି। ଇଏ ହେଉଛି ଗାଦି ମନ୍ଦିର। କିଛି ଦିନ ଭିତରେ ଆପଣମାନେ ଯେଉଁ ପ୍ରଥମ ବେଢ଼ା ଦେଖୁଛନ୍ତି, ବାବାମାନେ ପଶି ନୀତି କରନ୍ତି, ସେଇ ବେଢ଼ାଟା ଭଙ୍ଗାଯିବ। ଭାଙ୍ଗିକିରି ଏଇଠାରୁ ଆରମ୍ଭ ହେଇଯିବ ଗାଦି କାମ।